ଖାଇଦେ ଯା ତ ମତେ ମାରି ଦେବେ ତ ଗାଡି ଉଠା କାଟା ଗୁଜି ଉଠଲା ଆଇଟମ କରି ଦେବି ଏ हे ସବୁ କିଛି ଗଲା ଆ ଖାଇବ ଯାଅ ମିଶି ଗଲା ମୋବାଇଲ नहीं पड़ेबो ती ଏଠିକି ଆସିରି ଘରେ ପଶି ଯିବେ ଯେ ଆଉ କି ପିଲା ना माकड़ तू सेमती हो ना तू सेमती से कौन कामड़ दउंती ଏଠିକି ଆସିनु ବସ आज से घर भीतर पसी जो ତୁ ବି ଡବା ଖୋଲ ନା ଏ କିଛି ଖୋଲ ନା ରେ ପଶି ଯିବେ ନା ପସନ୍ଦ ତା ଘର ଭିତରେ ପସନ୍ଦ ଗୋଟେ ଖାଇବେ तो बहुत मारात्मक हेले ମାଙ୍କଡ କିଛି सली गले ଆଉ କାଇଁ ମୁଡିଆ ଠିକ ଅଛି सी घर भीतर ଆମେ ଏଠି ଅଛୁ ରହିଥା ମୁଁ ଡବାରେ? ଏଇ ବସି ହଁ ସେ ଡବାରେ ମୁହ ଲଗେଇ ଖାଉଛି ଆଣେ ଆଉ ଦିଟା ଆଣେ